ଜଳ ବିନା ବଞ୍ଚିବା ଅସମ୍ଭବ। କଥାରେ ଅଛି ଜଳ ହିଁ ଜୀବନ। ଟାଣ ଖରାରେ ନିଜ ଶୋଷ ମେଣ୍ଟାଇବା ପାଇଁ ସମସ୍ତେ ଖୋଜିଥାନ୍ତି ମନ୍ଦେ ପାଣି। ଖରାଦିନ ଆସିଲେ ଅଧିକାଂଶ ଅଞ୍ଚଳରେ ଦେଖାଦେଇଥାଏ ପାଣିର ସମସ୍ୟା। ସମସ୍ୟା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ବସୁଧା ଯୋଜନା, କିନ୍ତୁ ଯୋଜନା ଥାଇ ମଧ୍ୟ ଲାଭବାନ ହୋଇପାରୁନାହାନ୍ତି ଗ୍ରାମବାସୀ। ସେମିତି ଏକ ଗ୍ରାମ ହେଉଛି ପୁରୀ ସତ୍ୟବାଦୀ ଅଞ୍ଚଳର ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ। ସମ୍ପୃକ୍ତ ଅଞ୍ଚଳଟିରେ ବସୁଧା ଯୋଜନା ଥାଇ ମଧ୍ୟ ଦୀର୍ଘଦିନ ହେବ ଲାଗି ରହିଛି ପାନୀୟ ଜଳର ସମସ୍ୟା। ଏ ନେଇ ଅନେକ ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ କିଛି ଫଳପ୍ରାପ୍ତ ହୋଇନାହିଁ। ତେଣୁ ଆଜି ଗ୍ରାମବାସୀ ଦୀର୍ଘ ସମୟ ଧରି ରାସ୍ତାକୁ ଅବରୋଧ କରିବା ସହିତ ଜଳ ସମ୍ପଦ ବିଭାଗ ଜେଇଙ୍କୁ ଅଟକ ରଖି ପ୍ରଶ୍ନ କରିଥିଲେ। ଦୀର୍ଘ 8-9 ବର୍ଷର ସମସ୍ୟା, ବାରମ୍ବାର ଲେଖାହେଇକି ଦିଆହେଲା ଓଭରହେଡ଼ ଟାଙ୍କି ପାଇଁ ବି, ସେଥିପାଇଁ ମୋ ଟାଇମ୍ରେ ବି ଗୋଟେ 1 ଜୁନ୍ ପର୍ଯ୍ୟନ୍ତ ସାଙ୍କ୍ସନ୍ ହୋଇଥିଲା। ମୁଁ ନିଜେ ତାର ନକ୍ସା ତିଆରି କରିଥିଲି, ସେ ନକ୍ସାର କପି ମଧ୍ୟ ମୋ ପାଖରେ ଅଛି ଆଜି ପର୍ଯ୍ୟନ୍ତ। କିନ୍ତୁ ସେତେବେଳେ ମାନ୍ୟବର ପ୍ରସାଦ ହରିଚନ୍ଦନ ଥିଲେ MLA, ସେ ତାକୁ ସାଙ୍କ୍ସନ୍ କରେଇଲେନି। ତାପରେ ମଧ୍ୟ ଆମର BJDର MLA ଆସିଲେ, ତାଙ୍କୁ ମଧ୍ୟ ଏ ବିଷୟରେ କହିଲୁ, ସେ ବି କୌଣସି କଥା କର୍ଣ୍ଣପାତ କଲେନି। BDOଙ୍କୁ କହିସାରିଲା ପରେ ମଧ୍ୟ ସେ କହୁଛନ୍ତି ହଁ ଜେଇ ଯିବେ ଦେଖିବେ କାମ କରିବେ, ଜେଇଙ୍କର କୌଣସି କାର୍ଯ୍ୟ ନାହିଁ। ଜେଇ ନାଁରେ ଫଲ୍ସ ବିଲ୍ କରାଯାଉଛି, ପାଣି ନାଁରେ ପାଣି। ଯେହେତୁ ସରପଞ୍ଚଙ୍କ ଦାୟିତ୍ୱ ଦିଆହେଇଛି, ପଞ୍ଚାୟତକୁ ଦିଆହେଇଛି ପାଣି ଦାୟିତ୍ୱ, ପଞ୍ଚାୟତରୁ ଜବରଦସ୍ତି ବ୍ଲକ୍ ପ୍ରଶାସନ ଜେଇ ଆଉ କାଢ଼ି ନେଇକରି ସେ ପଞ୍ଚାୟତ ନାଁରେ ଫଲ୍ସ ବିଲ୍ କରି ମାରିକିରି ଖାଉଛନ୍ତି। ସରକାରଙ୍କର ସମ୍ପୂର୍ଣ୍ଣ ସରକାରଙ୍କୁ ଏ ଅଫିସରମାନେ ସମ୍ପୂର୍ଣ୍ଣ ଅସହଯୋଗ କରୁଛନ୍ତି ଆଉ ବଦନାମ କରିବା ଚକ୍କରରେ ରହିଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଯନ୍ତ୍ରୀଙ୍କ କହିବା ଅନୁଯାୟୀ ଜଳସ୍ତର କମିବା ସହିତ ଲୋକଙ୍କ ଚାହିଦା ଓ ଜଳ ଚୋରି ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇ ସମସ୍ୟାଟି ଉତ୍ପନ୍ନ ହୋଇଛି। ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କ୍ରମେ ସମସ୍ୟାର ସମାଧାନ ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ପାଣି ଆମର 2ଟା ଅଛି, PWS ଅଛି 2ଟା, 2ଟାରେ ପାଣି ଆପଣଙ୍କର ୟିଲ୍ଡ କମିଗଲାଣି ତଳକୁ ତଳକୁ। ଆମେ 5 HP ମଟର ଲାଗିଥିଲା, ତାକୁ ଉଠେଇକି 2 HP ଲଗେଇଲୁ। ଲୋକଙ୍କର ଡିମାଣ୍ଡ ବି ଅଧିକ ରହୁଛି, ହାଉସ୍ ହୋଲ୍ଡ ବଢ଼ିଲାଣି, ଲୋକଙ୍କ ଡିମାଣ୍ଡ ଅଧିକ। ତାପରେ ମୁଁ ଯେତିକି ଶୁଣିବାକୁ ଯାଉଛି ଜାଣିଲି, ଲୋକ ନେଇଛନ୍ତି ଘରକୁ ସବୁ କନେକ୍ସନ୍ ନେଇଛନ୍ତି। ଲୋକ ତ ନିଜେ କହୁଛନ୍ତି ଆମେ ମଟରକୁ ଲଗେଇ ଟାଙ୍କି ନେଇଛନ୍ତି ବୋଲି, ଲୋକଙ୍କଠୁ ମୁଁ ଶୁଣିଛି ଚୋରା ନେଇଛନ୍ତି। ପାଣି ତ ହେଇଥିଲା ଏଇ ଲାଇନ୍ରେ 5ଟା କି 7ଟା, ମୁଁ କହିପାରିବିନି, ଯେତିକିଟା ଷ୍ଟାଣ୍ଡ ପୋଷ୍ଟ ଅଛି ପାଣି ଯେତିକି ଲାଇନ୍ ଯିବା କଥା, ପାଣି 5ଟା ଷ୍ଟାଣ୍ଡ ପୋଷ୍ଟ ଯିବା କଥା, ଯଦି 5ଟା ଜାଗାରେ 50ଟା ଘରକୁ କନେକ୍ସନ୍ ଯିବ ପାଣି ଆସିବ କେଉଁଠୁ? ମୁଁ ଆମର ହାୟର ଅଥରିଟି ଯେଉଁ ଅଛନ୍ତି ଏଗ୍ରିମେଣ୍ଟ ସାଙ୍ଗ ସହିତ କଥା ହେଇକି ଏ ବିଷୟରେ କଥା ହେଇକି କାଲି ପରଦିନ ଭିତରେ ଯାହା ବ୍ୟବସ୍ଥା କରୁଛି। ସମସ୍ୟା ଦୀର୍ଘ 5 ବର୍ଷର ଉର୍ଦ୍ଧ ଅବଶ୍ୟ କମିବନି। ଆମର ଫାଷ୍ଟ ହେଲା ଆମର ୱାଟର୍ ଲେବୁଲ୍, ଅଣ୍ଡର୍ ଲେବୁଲ୍ଟା ଯାହା ଫ୍ଲୋ ଅଛି, ଯେହେତୁ ପାଣି ଆମର ସଫିସିଏଣ୍ଟ ଫ୍ଲୋଇଂ ହୋଇପାରୁନି। କହିଛି ଆମର ବିଭାଗୀୟ ଅଧିକାରୀ ବି ଆସୁଛନ୍ତି, ଆଡ଼ଭେସ ଯାଇ ଆମର ଅନିତା ମ୍ୟାଡ଼ାମ୍ ଆସୁଛନ୍ତି, ସେ ବିଷୟରେ ଆମେ ଲୋକଙ୍କୁ ବୁଝାବୁଝା କରୁଛୁ, କଥାବାର୍ତ୍ତା କରୁଛୁ। ଦରକାର ପଡ଼ିଲେ BDO ବି ଆସିବେ ବୋଲି ମୁଁ ଫୋନ୍ କରିଥିଲି, ହେଲେ ସମାଧାନ କରିବୁ ବୋଲି 5-7 ଦିନ ବି ସମାଧାନ କରିବୁ ବୋଲି ଭାବୁଛୁ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, MetroTV ଓଡ଼ିଶା। Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.